ଦର୍ଶକ ବନ୍ଧୁ, ଆମ ସମାଜରେ ବିଭିନ୍ନ ପ୍ରକାର ଲୋକ ରହିଥାନ୍ତି ଏବଂ ଆମ ସମାଜରେ କିଛି ଏପରି ଲୋକ ଥାନ୍ତି ଯେଉଁମାନେ କର୍ମ କରିଚାଲନ୍ତି ଏବଂ ସଫଳତାର ଆଶାରେ ରହିଥାନ୍ତି, ଏବଂ ଆଉ କିଛି ମଧ୍ୟ ଏପରି ଲୋକ ଥାନ୍ତି ଯେଉଁମାନେ କିଛି କର୍ମ କରନ୍ତି ନାହିଁ ଏବଂ ସଫଳତାର ଆଶାରେ ରହିଥାନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ସଫଳତା କାହାକୁ ମିଳିବ? ଆପଣମାନେ ଡେଫିନେଟଲି କହିବେ, ଯେଉଁ ଲୋକଟି କର୍ମ କରୁଛି ଏବଂ ସଫଳତାର ଆଶାରେ ଅଛି ତାକୁ ହିଁ ସଫଳତା ମିଳିବ। କିନ୍ତୁ ଆଉ କିଛି ଲୋକ ଯେଉଁମାନେ କି ଭାବୁଥିବେ କି ମୁଁ କୋଟିପତି ହେଇଯିବି, ମୋ ପାଖରେ ପ୍ରବଳ ପଇସା ହେଇଯିବ, ସେମାନଙ୍କୁ କ'ଣ ସଫଳତା ମିଳିବ? ନା, କାରଣ କର୍ମ କରିବା ଦ୍ୱାରା ସଫଳତା ମିଳିଥାଏ, ଭାବିବା ଦ୍ୱାରା ନୁହେଁ। ସମସ୍ତେ କର୍ମ କରିବା ଦ୍ୱାରା ହିଁ ସଫଳତା ପାଇଥାନ୍ତି, ଭାବିବା ଦ୍ୱାରା ନୁହେଁ। ଆଜିକାଲି ଲୋକମାନେ ସେହା ଭାବୁନାହାନ୍ତି, ସମୟକୁ ନଷ୍ଟ କରୁଛନ୍ତି। ତେଣୁକରି ଯଦି ତୁମକୁ ଅଧିକ ସମୟ ମିଳିଯାଉଛି ନା, ତୁମେ ସେ ସମୟଟାକୁ ପାଠ ପଢ଼ାରେ ଦିଅ, କାରଣ ପାଠ ପଢ଼ା ଦେବା ଦ୍ୱାରା ତୁମେମାନେ ଜୀବନରେ ନିଶ୍ଚିନ୍ତ ଭାବେ ଉନ୍ନତି କରିବ। ଆଉ ଯଦି ପାଠ ପଢ଼ାରେ ନ ଦେବାକୁ ଚାହୁଁଛ, ତୁମେ ଅନ୍ୟ କୌଣସି କାମ କରିପାରିବ ଯାହାଦ୍ୱାରା କି ତୁମକୁ ଭଲ ଇନକମ୍ ମିଳିବ। ଆଉ ଆଜିକାଲି ପଇସା ବହୁତ ଜରୁରୀ, କାରଣ ପଇସା ଯାହା ପାଖରେ ଥାଏ ନା, ତାକୁ ହିଁ ସମ୍ମାନ ମିଳିଥାଏ। କର୍ମ କରିବା ପାଇଁ ତୁମକୁ ନା ବିଭିନ୍ନ ପ୍ରକାର କର୍ମ କରିବା ପାଇଁ ସୁଯୋଗ ମିଳିଥାଏ। ଭଗବାନ ଜନ୍ମ ଦେଇଛନ୍ତି ତ କର୍ମ ନିଶ୍ଚିତ ଭାବେ ଦେଇଛନ୍ତି। ତେଣୁକରି ନିଜର କର୍ମକୁ ଖୋଜ, ତୁମେ କ'ଣ କରିବାକୁ ଚାହୁଁଛ ଜୀବନରେ, ତୁମେ କ'ଣ କରିପାରିବ। ବିଭିନ୍ନ ବିଭିନ୍ନ କାମ ଅଛି ବିଭିନ୍ନ ବିଭିନ୍ନ ଲୋକଙ୍କ ପାଇଁ। ଭଗବାନ ଜାଣିଛନ୍ତି ତୁମେ କେଉଁ କାମ କରିପାରିବ, ସେ ଅନୁସାରେ ତୁମକୁ କର୍ମ ଦେଇଛନ୍ତି, କିନ୍ତୁ ତୁମେ କର୍ମଟିକୁ ଖୋଜି ପାରିଲେ ହେଲା। ଏବଂ ଗୌତମ ବୁଦ୍ଧଙ୍କର ଗୋଟେ ଛୋଟିଆ ଷ୍ଟୋରିରୁ ଆଜି ଆମେ ଜାଣିବା କର୍ମ କିପରି ଭାବରେ କରିବା ଉଚିତ। ଭଗବାନ ବୁଦ୍ଧଙ୍କର ପ୍ରବଚନ ଶୁଣିବା ପାଇଁ ଗୋଟେ ବ୍ୟକ୍ତି ପ୍ରତିଦିନ ଆସୁଥିଲା। ସେ ଏପରି ଭାବରେ ମାସ ମାସ ଧରି ପ୍ରତିଦିନ ପ୍ରବଚନ ଶୁଣିବା ପାଇଁ ଆସୁଥିଲା, କିନ୍ତୁ ତା ଜୀବନରେ କିଛି ପ୍ରଭାବ ପଡ଼ିଲା ନାହିଁ। ଭଗବାନ ବୁଦ୍ଧଙ୍କ ପ୍ରବଚନ ଉପଦେଶ ଦେଉଥିଲେ ଯେ ଧର୍ମରେ ଚାଲ, ନିଜକୁ ଜୀବନର ରାଗ, ଦୋଷ, କ୍ରୋଧ, ମୋହ, ମାୟା ସବୁଠାରୁ ଦୂରରେ ରଖ, ଏବଂ ଲୋକଟିକୁ ବହୁତ ଶାନ୍ତି ମିଳୁଥିଲା। କିନ୍ତୁ ସେ ବ୍ୟକ୍ତିର ମନ ଅଶାନ୍ତ ଥିଲା। ଥରେ ସେ ବୁଦ୍ଧଙ୍କୁ ପଚାରିଲା, ହେ ପ୍ରଭୁ, ମୁଁ ମାସ ମାସ ଧରି ଆପଣଙ୍କର ପ୍ରବଚନ ଶୁଣି ଆସୁଛି, ଆପଣଙ୍କ ଉପଦେଶକୁ ଶୁଣି ଆସୁଛି, କିନ୍ତୁ ତାର ଟିକେ ବି ପ୍ରଭାବ ମୋ ଜୀବନରେ କାହିଁକି ପଡୁନାହିଁ? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ସମାଜରେ ବିଭିନ୍ନ ପ୍ରକାର ଲୋକ ରହିଥାନ୍ତି ଏବଂ ଆମ ସମାଜରେ କିଛି ଏପରି ଲୋକ ଥାନ୍ତି ଯେଉଁମାନେ କର୍ମ କରିଚାଲନ୍ତି ଏବଂ ସଫଳତାର ଆଶାରେ ରହି, ଆଉ କିଛି ମଧ୍ୟ ଏପରି ଲୋକ ଥାନ୍ତି ଯେଉଁମାନେ କିଛି କର୍ମ କରନ୍ତି ନାହିଁ ଏବଂ ସଫଳତାର ଆଶାରେ ରହିଥାନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ସଫଳତା କାହାକୁ ମିଳିବ? ଯେଉଁ ଲୋକଟି କର୍ମ କରୁଛି ଏବଂ ସଫଳତାର ଆଶାରେ ଅଛି ତାକୁ ହିଁ ସଫଳତା ମିଳିବ। କିନ୍ତୁ ଆଉ କିଛି ଲୋକ ଯେଉଁମାନେ କି ଭାବୁଥିବେ କି ମୁଁ କୋଟିପତି ହେଇଯିବି, ମୋ ପାଖରେ ପ୍ରବଳ ପଇସା ହେଇଯିବ, ସେମାନଙ୍କୁ କ'ଣ ସଫଳତା ମିଳିବ? ନା, କାରଣ କର୍ମ କରିବା ଦ୍ୱାରା ସଫଳତା ମିଳିଥାଏ, ଭାବିବା ଦ୍ୱାରା ନୁହେଁ। ସମସ୍ତେ କର୍ମ କରିବା ଦ୍ୱାରା ହିଁ ସଫଳତା ପାଇଥାନ୍ତି, ଭାବିବା ଦ୍ୱାରା ନୁହେଁ। ଆଜିକାଲି ଲୋକମାନେ ସେହା ଭାବୁନାହାନ୍ତି, ସମୟକୁ ନଷ୍ଟ କରୁଛନ୍ତି। ଯଦି ତୁମକୁ ଅଧିକ ସମୟ ମିଳିଯାଉଛି ନା, ତୁମେ ସେ ସମୟଟାକୁ ପାଠ ପଢ଼ାରେ ଦିଅ, କାରଣ ପାଠ ପଢ଼ା ଦେବା ଦ୍ୱାରା ତୁମେମାନେ ଜୀବନରେ ନିଶ୍ଚିନ୍ତ ଭାବେ ଉନ୍ନତି କରିବ। ଆଉ ଯଦି ପାଠ ପଢ଼ାରେ ନ ଦେବାକୁ ଚାହୁଁଛ, ତୁମେ ଅନ୍ୟ କୌଣସି କାମ କରିପାରିବ ଯାହାଦ୍ୱାରା କି ତୁମକୁ ଭଲ ଇନକମ୍ ମିଳିବ। ଆଉ ଆଜିକାଲି ପଇସା ବହୁତ ଜରୁରୀ, କାରଣ ପଇସା ଯାହା ପାଖରେ ଥାଏ ନା, ତାକୁ ହିଁ ସମ୍ମାନ ମିଳିଥାଏ। କର୍ମ କରିବା ପାଇଁ ତୁମକୁ ନା ବିଭିନ୍ନ ପ୍ରକାର କର୍ମ କରିବା ପାଇଁ ସୁଯୋଗ ମିଳିଥାଏ। ଭଗବାନ ଜନ୍ମ ଦେଇଛନ୍ତି ତ କର୍ମ ନିଶ୍ଚିତ ଭାବେ ଦେଇଛନ୍ତି। ତେଣୁକରି ନିଜର କର୍ମକୁ ଖୋଜ, ତୁମେ କ'ଣ କରିବାକୁ ଚାହୁଁଛ ଜୀବନରେ, ତୁମେ କ'ଣ କରିପାରିବ। ବିଭିନ୍ନ ବିଭିନ୍ନ କାମ ଅଛି ବିଭିନ୍ନ ବିଭିନ୍ନ ଲୋକଙ୍କ ପାଇଁ। ଭଗବାନ ଜାଣିଛନ୍ତି ତୁମେ କେଉଁ କାମ କରିପାରିବ, ସେ ଅନୁସାରେ ତୁମକୁ କର୍ମ ଦେଇଛନ୍ତି, କିନ୍ତୁ ତୁମେ କର୍ମଟିକୁ ଖୋଜି ପାରିଲେ ହେଲା। ଏବଂ ଗୌତମ ବୁଦ୍ଧଙ୍କର ଗୋଟେ ଛୋଟିଆ ଷ୍ଟୋରିରୁ ଆଜି ଆମେ ଜାଣିବା କର୍ମ କିପରି ଭାବରେ କରିବା ଉଚିତ। ଭଗବାନ ବୁଦ୍ଧଙ୍କର ପ୍ରବଚନ ଶୁଣିବା ପାଇଁ ଗୋଟେ ବ୍ୟକ୍ତି ପ୍ରତିଦିନ ଆସୁଥିଲା। ସେ ଏପରି ଭାବରେ ମାସ ମାସ ଧରି ପ୍ରତିଦିନ ପ୍ରବଚନ ଶୁଣିବା ପାଇଁ ଆସୁଥିଲା, କିନ୍ତୁ ତା ଜୀବନରେ କିଛି ପ୍ରଭାବ ପଡ଼ିଲା ନାହିଁ। ଭଗବାନ ବୁଦ୍ଧଙ୍କ ପ୍ରବଚନ ଉପଦେଶ ଦେଉଥିଲେ ଯେ ଧର୍ମରେ ଚାଲ, ନିଜକୁ ଜୀବନର ରାଗ, ଦୋଷ, କ୍ରୋଧ, ମୋହ, ମାୟା ସବୁଠାରୁ ଦୂରରେ ରଖ।